ଓଡ଼ିଶାର ଅନ୍ୟତମ ଅତ୍ୟାଧୁନିକ ସପିଂ ମଲ୍ ଉତ୍କଳ କନିକା ଗ୍ୟାଲେରିଆ ଏହାର ସଫଳତାର ଦ୍ୱିତୀୟ ଫାଉଣ୍ଡେସନ ଦିବସକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ପାଳନ କରିଛି। ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ଉପଲକ୍ଷେ ଅନେକ କାର୍ଯ୍ୟକ୍ରମ ସହିତ ମ୍ୟୁଜିକ୍ ରାଉଣ୍ଡ କାର୍ଯ୍ୟକ୍ରମ, ଉତ୍କଳ ସପିଂ ଫେଷ୍ଟିଭାଲ ବିଜେତାଙ୍କୁ ସମ୍ମାନ କରାଯିବା ସହିତ ଉପହାର ପ୍ରଦାନ କରାଯାଇଥିଲା। ଅଭିନେତ୍ରୀ ଜାଗୃତି ରଥ, ଶରଦ ଦେବ ଓ ସୁବାସ ବୁରା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।